ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ, ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ SSP। ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଆଉ ଭାବୁଥିଲି ଭିଡ଼ିଓ ପକେଇବାନି ବୋଲି, ହେଲେ ପକେଇବା ଟିକେ ଗୋଟେ ଭିଡ଼ିଓଟେ। ଆଉ ଏବେ ତ ଦେଖିଥିବେ, ନୂଆ ନୂଆ ଆଉ ଜସ୍ମିନ ତେଲ ଗୋଟେ ଭାଇରାଲ ହେଇଛି, ଆଉ ତେଜୁର ଗୋଟେ ଜସ୍ମିନ ତେଲ ଭାଇରାଲ ହେଇଛି। ସେ ବି ସେ ଯାହା ବି କରୁଛନ୍ତି, ଯାହା ବି କହୁଛନ୍ତି, ଠିକ କହୁଛନ୍ତି। କାହିଁକି ନା ଆଜିକାଲି ସିଏ ଧରନ୍ତୁ, ସିଏ ପ୍ରଥମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ବାହାଘର ହବ ତମର, ଆମର ଛୋଟ ଜାତି, ତମ ଘରେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହବାକୁ ଚାହୁଁଛି। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇ ରାଜି ହେବେନି, ଆଉ ତେଣୁକରି ତମେ ଘରେ କୁହ, ଏମିତି ବିଭିନ୍ନ ପ୍ରକାର କଥା ତାଙ୍କର ଥିଲା। ଯେହେତୁ ସେ ତା ସହିତ, ମାନେ ସେ କହୁଛନ୍ତି ଯେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। କାହିଁକି ନା ପ୍ରଥମେ ସର୍ବପ୍ରଥମେ ମନେ ରଖନ୍ତୁ, ଜଣେ ମାନେ ଆଉ ଜଣଙ୍କ ସହିତ କେମିତି ଶାରୀରିକ ସମ୍ପର୍କ କେମିତି ରଖିପାରିବ? କାହିଁକି ନା ଏଟା ଜଣଙ୍କର ଭୁଲ ନାହିଁ, ଦି ଜଣଙ୍କର ଭୁଲ। ଥିଲା। ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ, ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡିଓଟାକୁ ଭାଇରାଲ କରିଦେଇଛି। ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି ମୁଁ କହିବା କଥା ଏଇଆ କି ଯେ ଯାହା ବି ହଉ, ଭଲ କଥା, ଏମିତି ଭିଡ଼ିଓଟା ବି ଭାଇରାଲ ହେଲା। ଆଉ ଆଗକୁ ଯୋଉମାନେ ଅଛନ୍ତି, ଆଉ ଯୋଉମାନେ ଅଛନ୍ତି ଆଗକୁ, ଆଉ ଏ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଏବେ ବି ଜାଣି ସାରିବେଣି ଯେ ଆମେ ମାନେ ଏ ଲାଇନରେ ଗଲେ କେତେ ଭୁଲ, କେତେ ଠିକ। କାହିଁକି ନା ଯୋଉମାନେ ବାପା ମା ତମକୁ ପଠେଇଛନ୍ତି ଭଲ କାମ କରିବ କି କଣ କରିବ କଣ ନାହିଁ, ପାଠ ପଢିବାକୁ, ଯାହା ବି କରିବାକୁ ଛାଡିଛନ୍ତି, ତମେ ମାନେ କଣ କଲ? ସେମାନେ ମାନେ ସେ ତ ଏବେ ମୁହଁରେ ମୁଖା ଭିଡ଼ିଛନ୍ତି। ମୁହଁରେ ମୁଖଟା ଖୋଲି ଦିଅ, ଖୋଲିକି ଦେଖନ୍ତୁ, ତମ ବାପା ମା ଦେଖନ୍ତୁ। ଖାଲି ସେତିକି ନାହିଁ, ସେ ପୁଅକୁ ବି ମିଡ଼ିଆ ସାମ୍ନାକୁ ଆସୁ, ତାକୁ ଡକା ଆଣନ୍ତୁ। ତାକୁ ଆଣିଲା ପରେ ସମସ୍ତେ ଜାଣନ୍ତୁ, ଯେମିତି ତମ ଚେହେରାଟା ଦେଖିଲେ, ତାଙ୍କ ଚେହେରା ବି ଦେଖନ୍ତୁ। ଆଉ ତେଣୁକରି ଏବେ ବି ଭଲ ହେଇଛି ସବୁ, ମାନେ ଭାଇରାଲ ହେଇଛି, ଠିକ ଅଛି। କାହିଁକି ନା ଆଉ ଯୋଉମାନେ ଅଛନ୍ତି ଲୁଚି ଛପିକି, ସେମାନେ ବି ଏମିତି କରିବା ପାଇଁ ସାହସ କରିବେ ନାହିଁ। ତେଣୁକରି ଆଉ ତମେ ପ୍ରତିଶ୍ରୁତି ସେ ତମକୁ ଦେଇଥିଲା, ତମେ ତା ସହିତ ମିଶିଗଲ, ଏଇଟା ସେଇଟା ସେଇଆ ନୁହେଁ, ଏଇଟା ହଉଛି ତମ ମାନଙ୍କର ବୟସ ଦୋଷ। ତେଣୁକରି ଆଉ ଆଗକୁ ସେମିତି ଭୁଲ ନ କରିକି ସୁଧୁରି ଯାଆନ୍ତୁ। ରଖୁଛି।